ମଣିଷ ମଲେ ଯାଇ ଶାନ୍ତି ପାଇବ। ଆରେ ବୁଝିଲୁ ବିଭୂତି, ବାବୁ ମାସେ ଯାଇକି ବର୍ତ୍ତମାନ ଦୋକାନକୁ ଆସିବେନି। ଆରେ କାହିଁକି? ଆରେ କାହିଁକି କଣ, ବାବୁ ବା ସୁରାଟ ଯାଇଛନ୍ତି। ଆରେ ସୁରାଟରେ ଯୋଉ ଭଣଜା ଛୁଞ୍ଚି ଗାଣ୍ଡିରେ ସୂତା ପୁରେ, ତା ଗାଣ୍ଡିରେ କିଏ ଛୁଞ୍ଚିଟା ପୁରେଇ ଦେଇଛି ଆଉ। ଆରେ ହା ହା, ବର୍ତ୍ତମାନ ବାବୁ ଯାଇଛନ୍ତି ଛୁଞ୍ଚି କାଢିବାକୁ, ବର୍ତ୍ତମାନ ମାସେ ଯାଇ ଦୋକାନକୁ ଆସିବେନି। ତାହେଲେ ଦୋକାନ କେମିତି ଚାଲିବ? ଆଉ ଦୋକାନ କେମିତି ଚାଲିବ? ଆଉ ଦୋକାନ ପୁରା ଆମ ମା ଆଉଛନ୍ତି, ମାନେ ଆମ ମାଦାମ। ଆରେ ହେଇ ଟିକେ ଡେରି ହେଇଗଲେ ଷଣ୍ଢ ଗୁହାଳେ ପଶିଯିବ। ନା ନା, ମତେ ଦୋକାନକୁ ଯିବାକୁ ପଡିବ। ଆରେ ବୁଝିଲୁ ନା, ଆଜି ମା ଆଉଛନ୍ତି, ମା ମାନେ ମାଲିକାଣୀ। କଣ ଚାଲିଛି? ହେଇ ଦେଖେ ଦେଖେ, ସକାଳୁ ଦୋକାନ ଖୋଲା ହେଲାଣି ନା ନାଇଁ, କଣ ଭିକାରୀ ଆସିକି ଭିକ ମାଗିଲାଣି। ଏ ବିଭୂତି, ସେ ଲୁଣ ଡବାରେ ଟଙ୍କାଟା ଅଛି, ଦେଇକି ବିଦା କର ବିଦା କର। ଆରାମ ଦାଦା ଚଣ୍ଡାଳ ମା ବେ, ଆମ ମା ମାନେ ଯୋଗଣିଖିଆ କଣ? ଏ ଛତରିଖିଆ କଣ ମତେ କହିଲୁ? କଣ କହିଲୁ? ମୁଁ ଭିକାରୀ ଯୋଗଣିଖିଆ ମୁହଁ ସମ୍ଭାଳି କଥାବାର୍ତ୍ତା କର। ମୁଁ ମୋଟା ପାନରେ ପତଳା ଚୂନ ଦେଇକି ତମ ଦି ଜଣକୁ କଡରେ ଜାକି ଦେବି ଭାଇ। ଆରାମ ଦାଦା, ଆରାମ ଦାଦା। ବୁଝିଲ ମା, ଗୋଟେ କଥା କହିଥା। କଣ? ଆଚ୍ଛା, ପାନରେ ଯଦି ମୁଁ ଜାଗା ହେବି, ବିଭୂତି ତ ପଶି ପାରିବନି। ଯୋଗଣିଖିଆ ଆରାମ ଦାଦା, ଖାଇ ଯିବି ତୁ। ଏ ଜଗଣିଖିଆ, ସେ ଦେଖିଲୁ ସେ ବେକରେ କଣ ଅଛି, ଦେଖ ସଉଦା ଅଛି ନା ବାହାରେ କଣ? ମୁଁ କହୁଥିଲି କି ସବୁ ଆଇଯିବ, ଖାଲି ଅଣ୍ଡାଟା ଆସିବ। କଣ କଣ ଅଣ୍ଡା ଆସିବ? ଯୋଗଣିଖିଆ ତୋରି ଅଣ୍ଡାକୁ ପକେଇ ଭୋଜିଆ କରିବ। ଦିନ 12ଟାରେ ଯିବୁ ଅଣ୍ଡା ପାଇ। ନାଟ ନଗେଇଛ, ନାଟ ନଗେଇଛ। ସେ ଯୋଗଣିଖିଆ ସ୍ତ୍ରୀଆ କୁଆଡେ ଯାଇଛି? କହିଲା ମୋ ଭଣଜା ଗାଣ୍ଡିରେ କଣ ଛୁଞ୍ଚି ପଶିଛି, ଯୋଗଣିଖିଆ ତା ଗାଣ୍ଡିରେ ପଶି ଯାଉନି, ସିଆଡେ ଯାଇଛି। ଆରେ ନାଳୁ, କଣ ହେଲାଣି ନା ନାଇଁ? କରୁଛି। ହଉ, ଏ ପ୍ରଭୁ। ମାଉସୀ, ଖାଇବା ପାଇଁ କଣ ହବ? ଏତେ ବଢିଆ ଖାଇବା ଜିନିଷଟାକୁ ଧରିକି ବୁଲୁଛୁ, ଖାଇବାକୁ କଣ ମିଳିବ? ଦୋକାନକୁ ପୁଣି ଆସିବି। ବସ ବସ ବସ, ଆସ କରା କେହି ଈଶ୍ୱର। ଆରେ ନାଳୁ, ହଁ ମା। ଆରେ କଷ୍ଟମର ଆସିଲେଣି ପରା, କଣ ହେଲାଣି? କରୁଛି। ତୋର ତ ସେତିକି ବେଳୁ କରୁଛୁ, ଆଉ କେତେ ତୁ କରୁଛୁ ଦିନକୁ, ମୁଁ ସେଇଆ ଭାବୁଛି। କଣ ହେଲାଣି ଦେଖିଲ? ମୋ ନାତୁଟା କଣ ହେଲାଣି? ଖରାପ କରରେ ବୁଲେଇ ବୁଲେଇ ତାର ଏଡ ସୁନ୍ଦରିଆ ଦେହଟାକୁ ପୁରା କଳା କାଠ ପକେଇ ଦେଲାଣି। ମୁଁ ଠିକ ଭାବରେ ଜାଣିଛି ଏ ଯୋଗଣିଛା ଟୋକାଙ୍କର କିଛି କାମ ନାହିଁ। ବୁଲିବେ ନେଇକି ବୁଲିବେ, ଯୋଉଠି ନିଛାଟିଆ ଜାଗା ଦେଖିବ ଖେଳ କରିବେ। କଣ କହିବ କୁହ? ଏ ମାଉସୀ କଣ କହୁଛନ୍ତି ବୁଝିପାରୁଛ? ସତରେ କିଛି ବୁଝିପାରୁନି। ହଁ, ମୁଁ କିନ୍ତୁ ସବୁ ବୁଝିପାରୁଛି। ଆରେ ନାଳୁ, କଣ ମାମୁଁ ଖାଡ ଶୁଣିବୁ, ବାସା ଶୁଣିବୁ? ଆରେ କଷ୍ଟମରକୁ କଣ ଟିକେ ପଚାର, ସେ କଣ ଖାଇବେ କି କଣ ନାହିଁ? ଆଜ୍ଞା, କଣ ଖାଇବେ କହୁନାହାନ୍ତି? କଣ ଖାଇବାକୁ ହବ? କଣ ହବ ମାନେ, ରୋଲ ହବ, ଚିକେନ ପକୋଡା ହବ, ବିରିୟାନୀ ହବ, ରୁମାଲ ରୁଟି ହବ, ତନ୍ଦୁରୀ ଚିକେନ ହବ, ଚିକେନ ପକୋଡା ହବ, ଅଣ୍ଡା ଚପ ହବ, ଆମଲେଟ ହବ। ଯାହା ସବୁ କହିଗଲ, ଉପର ଆଡୁ ସବୁ ଛାଡିଦବ, ତଳ ଆଡୁ ଗୋଟେ ଜିନିଷ ନେଇଆସିବ। କାଇଁ ଗୋଟାଏ ଜିନିଷ ସେ ଖାଇବ? କାଇଁ ସେ ଗୋଟାଏ ଜିନିଷ ଖାଇବ? ତୋ ସାଙ୍ଗରେ ଆଇଛି ମାନେ ସେ ସବୁ ଜିନିଷ ଖାଇବ। ଆରେ କହିଲା ଗୋଟାଏ ଜିନିଷ। ଏରେ ନାଳୁ, ହଁ ମା, ମୋ ପାଟିରୁ ଭାଷା ଶୁଣିବାକୁ ତୁ ଚେଷ୍ଟା କରୁଛୁ। ଲୋକଣିଛାଉ ମୋ ପାଟି ଖରାପ କରୁଛୁ, ଶୁଣିନୁ ମୋ? ଆରେ ଆଣିକି ଏଠି କଣ ଲଗଉନୁ? ଆଚ୍ଛା ମା, ମୁଁ ଗୋଟେ ଜିନିଷକୁ ଷ୍ଟଡି କଲି। ତୋର ଏଇ ଯୋଉ ବୟଫ୍ରେଣ୍ଡ ନୁହଁ, ସେ ଶୁଖିଲା କାଠୁଟା, ତା ଉପରେ ତୁ ଯେତେ ପାଣି ଢାଳେ ସେ ଯୋଗଣିଖିଆଟି ଛତୁ ଫୁଟିବ ନାହିଁ। ଓହୋ ମାଉସୀ, ମୁଁ କାହିଁ ତା ବୟଫ୍ରେଣ୍ଡ ହେବି? ତାଙ୍କ ଘରେ ତା ବାହାଘର ଠିକ କରିଦେଲେ ବୋଲିକା ମୁଁ ତାକୁ ଭଗେଇକି ନଉଛି ତା ବୟଫ୍ରେଣ୍ଡ ପାଖରେ ତାକୁ ଛାଡିବା ପାଇଁ। ଯୋଗଣିଖିଆ ଚାଲୁଛି କଣ ହଲୁଛି? ଏମିତି କଣ ଭୁଲି ଯାଉଛି? ଆଚ୍ଛା ଭାଇ, ନା ଗୋଟେ କଥା କହିବି। ମୁଁ ଏବେ ଟିକେ ଆଗରୁ ଶୁଣୁଥିଲି, ତାକୁ କଣ ବାହାରେ ଖୋଜାଖୋଜି କରୁଛନ୍ତି। ଆମ ଦୋକାନରେ ତ କେହି ନାହାନ୍ତି, ବିଭୂତିର ମୋର 2 ଜଣ। ଆଉ ତାକୁ ଏଇଠି ଛାଡି ଦେଇକି ଯାଅ, ତା ବୟଫ୍ରେଣ୍ଡ ଖୋଜି ଖୋଜି ଆସି ଏଇଠୁ ନେଇଯିବନି? ଆଉ ବଢିଆ କଥା କହୁଛି ଆଉ ନା। ତମେ ଦିଟା ଯୋଉ ରାବଣ, ସିଏ ତାକୁ ଏଇଠି ଛାଡି ଦେଇକି ପଳେଇବ। ଆଉ ତାପରେ ଯେତେବେଳେ ତା ବୟଫ୍ରେଣ୍ଡ ଆସିବ, ସେ ତାକୁ ଡାଇରେକ୍ଟ ଘରକୁ ନବନି।
ଆଶା ଦିଦି ପାଖକୁ ନେଇକି ଯିବ ସ୍ତ୍ରୀ ଆଜି ପର୍ଯ୍ୟନ୍ତ ବାହା ହେଇପାରୁନ ଆଉ ଚାଲ ଜଗଣିଆ ଫୋପାଡ଼ି ଫୋନ ପେ ପିଟିକି ମାରିଦେବି ଜାଣିନି ମୋ କଥା ଜଗଣିଆ ରୋଷେଇ ଏଠି ପଚାରିଲା କହିଲା ଆଜି ଏଠି ରହିଯାଉ ଏତେ ତାର ଇଏ ହଉଛି ମାଉସୀ କେତେ ଟଙ୍କା ହେଲା ହେ ଲାଲୁ କେତେ ଟଙ୍କା ହେଲା ଦେଖିଲୁ ତାଙ୍କର 770 ବା। କଣ ହେଲା 770? ଆମେ ଏମିତି କଣ ଖାଇ ଗଲେ 770 ହେଇଗଲା? କଣ ନ ଖାଇଲ ଯେ କଣ ନ ଖାଇଲ କଣ ଖାଇଦେଲ କେତେ ଟଙ୍କା ହେଇଛି ଜମା ତ 770 ଟଙ୍କା ହେଇଛି ଆମ ନାତୁ ତ ଏମିତି ଭୋକ ଉପାସରେ ବୁଲୁଥିଲା ଯଦି ଖାଉ ଖାଉ ଖାଇଦେଲା କଣ ହେଲା ଛଳା ମାଇକି ନା ହବ ତାର ସବୁ ପଇସା ଏଠି ମୁଁ ଖର୍ଚ୍ଚ କରିବି ହଉ ଠିକ ଅଛି ବାହାଘର ରିସେପସନରେ ଯାହା ପଇସା ଖର୍ଚ୍ଚ କରିଥାନ୍ତି ସବୁ ପଇସା ଏଇଠି ଦେଇ ଦେଇକି ଯିବି ଆଉ ଚାଲ ଆରେ କହିଲା ପଇସା ଦବୁ ଏଇ ବନା ଜଲ୍ଦି ବନା କଣ କରିବ କହିଲ ଦେଖିଆ ଗୋଟେ ଲୋକ କଷ୍ଟମର ଏଠି ନାହାନ୍ତି ଏ ଖରା ତ ଯୋଉ ଭଳିଆ ହଉଛି ଗୁଳୁଗୁଳି ହଉଛି କଣ କରିବି ଏଥିରେ ଯଦି ବେପାର ନ ହବ ଦୋକାନ ତ ପୁରା ବୁଡିଯିବ ପୁରା ଲୋ ବଜେଟ ମୋର କଣ କରିବି ଲସ୍ ପୁରା ଲସ୍ ବୁଢା କଣ ଫୋନ କଲା କଣ କହୁଛ କିଛି ନାଇଁଲା ମୋର ଆଉ କିଛି ନାହିଁ କାହିଁକି ମତେ ଫୋନ କରିଛ କେମିତି ମତେ ଛାଡିକି ତମେ ଚାଲିଗଲ ଟିକେ ବି ମୋ କଥା ତମର କଲେ ମନ ପଇଲା ନାହିଁ ଦିନରେ କେମିତି ଖାଇବି ରାତିରେ କାହା ପାଖରେ ଟିକେ ଶୋଇବି ଆଲୋ ପାଗଳି କାହିଁ ତୁ ସେମିତି ହଉଛୁ ମୋ କଥା ଟିକେ ଶୁଣେ ଏଇ 2-3 ଦିନ ଭିତରେ ଆମ ଦୋକାନକୁ ଅଫିସର ଆସୁଛନ୍ତି ତୁ ଟିକେ ବାଗେଇକି ଦୋକାନରେ ବସୁଥିବୁ ହଉ ଠିକ ଅଛି ହଉ କିଛି କାମ ନାହିଁ ବାପା ଫ୍ରୁଟ ଅଫିସର ଆସିବ ମୁଁ କଣ କରିବି ଯଦି ମୋ ଦୋକାନରେ ଆସି ପହଞ୍ଚିବେ ମୋ ଦୋକାନ ତ ପୁରା ବର୍ବାଦ ହେଇଯିବ ଆଚ୍ଛା ହଉ ଦେଖାଛି ବା ଏ ମା ତାଟିଆ କାମୁଡି ରକ୍ଷା କରୁଥିବା ଦିଟା ରୋଲ ଦବୁ ଖାଇବି बॉस एस हिस्ट्री ऑफ फास्ट फूड देखिले तो चाल ट्रक चलंतु बॉस बॉस एसटीडी ନେ ଟଙ୍କାଟେ ଘରକୁ କର अरे बॉस टंकाटे कौन पे कॉल कौन पे एसटीडी माने सुंदरी तरुणी दर्शन ମା ମା कौन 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 ଏ ଦିଟା କିଏ ଆସି ସବୁବେଳେ ହାତ ମାରି ଚଟାଚଟି କଲାଣି ये किए ବାବୁ ଯୋଉ ଫୋନ କରିଥିଲେ ହଁ ଅଫିସର ଆସିବାକୁ ମତେ ଲାଗୁଛି ଇଏ ବୋଧେ ସେଇ ये भगवान ମୁଁ କଳ ଏବେ କରି ପୋତି ଗଲି नमस्कार कौन खाइबे कौन खाइबे जहाँ स्पेशल अच्छे नहीं कि ना आसो और पचारनी कौन बा ସାର୍ କଣ ଲାଗିବ କହୁନାହାନ୍ତି ତମର କଣ ସବୁଠୁ ସ୍ପେଶାଲିଟି ଅଛି ମତେ କୁହ ଆମର ଚାଉମିନ ହବ ରୋଲ ହବ ଅଣ୍ଡା ପକୋଡା ନାହିଁ ଅଣ୍ଡା ଚପ ହବ ଚିକେନ ପକୋଡା ହବ ବସ୍ ବୁଝିପାରୁ ନାହିଁ ସାର୍ ଆପଣ ଏମିତି କଣ ବିହେଭ କରୁଛନ୍ତି କିଛି ବୁଝିପାରୁ ନାହିଁ ଏତେ କଥା ନୁହଁ ଆମ ପକୋଡା ନେଇକି ଆସ बस कुछ तो गड़बड़ है गड़बड़ जाए बाहर में अरे
बस इसमें कुछ तो गड़बड़ है। ठीक है बस। सर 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 टिक्के सर टिक्के सर सर बाटर गला बेलू थंडा फंडा टिके पी सर था एते भल पाइए हृदय आगे जानते हृदय दीदी सर जान सब कुछ ठीक है। आज बाल बाले के मनीष बची गला लोले फसी जाई था जाऊ खाजी ए कौन पैसी जाई चल सबुडू चल छिड़ा आई दे बालू छिड़ा आई देखो केटा कोन गणुची जाऊ देखि हां चलो ए सरा ये कर कोन करिवो संध्या लानी व्यापार किछि नै नटवर सर कहीं उठी आलो जिनिस पत्र चेक करो। कौन ओ बाबू ये कर ओ सर बुढ़ी मोदी हाथ मारिला मु जाउछि ता देर हाथ मारिबी। नटवर तुम कहीं व्यस्त होउछ सर हमर कोन हाथ मारिया काम सर हमें जा करबा डायरेक्ट लेखा लिखि ओवर काम। सर सर ଭଲ ହେଲା ଆଉ ଯଦି ଲେଖା ଲେଖି କଥା କହୁଛ ଖରା ବର୍ଷା ଖାଇକି ଆମ ଲେଖାଟା ଲିଭିଗଲାଣି ଆଉ ଲେଖିଦେଲେ ଟିକେ ଭଲ ହୁଅନ୍ତା ଆଉ। आ भल है खाई देगी लेखि देई पळे पसंद पसंद कोन हम एठी बसिया पे आसु हमें फूड सेफ्टी ऑफिसर हम तो जिनिस पत्र चेक करे पे आसु। कोन आपण की आपण फूड सेफ्टी ऑफिसर दिन रे जोडी खाई गले से किए ନା ମତେ ଲାଗୁଛି ସେମାନେ ଦିଟା ପାଗଳରା ବୋଧେ ଆଉ। सेटा अपन जानथिबे की कोडा सी खाई गला गले लो बर्बाद दौरो आउ तो सब चेक करो टक्का पास दे दे चेक करो आर एक्सपायर्ड नहीं सर आर भी नहीं कोन होला ए जिनिसडा सब 2 वर्ष एक्सपायर्ड पळैलानी आ तमे जा लोक रोसे करके खाइको दउथुबो लोक तो एठी खाई घर को जाउनथिबो सीधा मेडिकल को जाउथिबो कोन छाड़ छाड़ गोटे काम करो काली संध्या बेला आसी मो ऑफिस देखा कर दो। ठीक अछि काली संध्या को जाई की तुमको देखा करी चलो नटवर चलो तुरंत चलो विभूति थल में खाली 150 बेली आई जाऊ चल तम मां भूणी एक कर दी हैला तमे जल्दी हाथ चलो माउसी कोन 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 माउसी तोर को मार भौणी माउसी एते छटका देखौछ माउसी अरे मासुर सेटे माउसी डाकी देई एटे छई सब पूरा गरम माउसी गरम गरम चाखना कोन हबो मते खाई दोनु गरम गरम अरे जोगणिया से आगे तो छाड़ी के आइलु कुकुड़ा गोड़ छाल मुंड सेठी तो आगे खाई था आ एठै चाखना बागु जोगणिया साबण मास भेज दुकान मोर पुणे पापिस्टा मरिबु जोगणिया माउसी ए गरम गरम चिकन पकोड़ा पकोड़ा कोन थबो दियो जोगणिया पापिस्टा तो तोर बारंबार कहूची एबे साबण मास अरे सुनु तू कथाला बुझी पारु आम नाळू आ हमर से जो भाई 150 हिसाब सी अने लोक मानु खाली एठी कहते जे हमर चिकन पकोड़ा हमर हुआ चिकन पकोड़ा ओइ के साबण मास तल ओइ के केमिति हबो कोबी पकोड़ा दउची खाइ ब्रो ए तू गरम गरम ता कोबी पकोड़ा देलु से खाउ गुला कौन जोगणी चल तू कौन कलु तो लक्ष्मी दुकान तू माल पे लक्ष्मी छाड़ी दिवा लो कौन कलु तू लो हौ जदी पियो छु पी पी साबण मासटा तते खाली किछि कहले तू जदी पी हला पी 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 माउसी बढ़िया लोग काहे कुड़ी खाली पळे जा ओ पानी नहीं तो कोडा हो जाउछ हां खाली कोबी पत्र दे दी माउसी तमरो केते पैसा हैला कहला कितना किछ पॉकेट रे जहाज सब काढ़ी के ले जा नंगला गद मते कौन है पॉकेट रा बागे की हाथ पूरा जोगणिया पानी दे मो हाथ दुए पानी दे जोगणिया कुआडे हाथ पुरई देला रे
ଏଡେ ବଡ ଭେଣ୍ଡା ହେଇଛି ମଦ ଖିଆକୁ ପଇସା ମିଳୁଛି ପେଟ ପକେଟ ଚିରି ଗଲାଣି ପଇସା ଇଏ ପାରୁନି ଇଏ ସଟା ସଟା ଗନ୍ଧଉଛି କଣ ଗୁରା କେ ଜାଣିଛି କଣ କରିବ ଦେଖିଆ କହିଲ। ଆରେ ତମକୁ କଣ ରାତିରେ ଦେଖାଯାଉନି ନା କଣ ଚଷମା ପିନ୍ଧିଛ? ମତେ ଦେଖାଯାଉନି କଣ ମତେ ବା ତମର ସବୁ ଜିନିଷ ଦେଖାଯାଉଛି ପରିନା ଭଳିଆ ଆଖି କଟିନା ଭଳିଆ ନାକ ଆଉ ଓଠ ତ ନୁହଁ ଯେମିତି ବିରୁଡି ଭରା ଖାଲି ମହୁ ଝରି ପଡୁଛି। ବିରୁଡି ଭରାରୁ ମହୁ ଝରି ପଡୁଛି ଆଉ ଯଦି ମହୁ ଝରି ପଡି ତାହେଲେ ଚାଟି ପକା ଆଉ ମୁଁ ହେଇଥିଲେ ଚାପି ପକେଇଥାନ୍ତି। ମଉସା କଣ ଖାଇବ ଦିଦି ବସ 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 ମଉସା କଣ ଦେ? ଓହୋ ଏଇଠି ତ ସମ୍ପର୍କଟାକୁ ପୁରା ଖରାପ କରିଦେଲ ଆଉ। କଣ ସମ୍ପର୍କ ଖରାପ ହେଇଗଲା? ଆଉ ସେ ଯୋଉ ମଉସା ଡାକଟା ତମେ ଲଗେଇଲ ସେ ମଉସା ଡାକଟାକୁ ସାଇଟ୍ ରେ ରଖ ସେ ଜାଗାରେ ଭାଇନା ଡାକଟାକୁ ପ୍ରୟୋଗ କର ଦେଖିବ ତମକୁ କହିବାକୁ ସୁନ୍ଦର ଲାଗିବ ଆଉ ମତେ ଶୁଣିବାକୁ ବହୁତ ମଧୁର ଲାଗିବ। ଆଚ୍ଛା ଆଚ୍ଛା ଆରେ ଭାଇନାକୁ କଣ ଖାଇବାକୁ ଦେ? ଆଚ୍ଛା ମଉସା ଆଚ୍ଛା ଭାଇନା କୁଆଡେ ଯାଇଥିଲେ? ମୁଁ ଏଇ ଟିକେ ସାଙ୍ଗ ଘରକୁ ଯାଇଥିଲି ଟିକେ ପଇସା ଦରକାର ଥିଲା ତ ସେଇଥିପାଇଁ। ଆରେ ହେଇ ଏ ବୁଢା ପଇସା ପାଇଁ ଯାଇଥିଲ ନା ମାରିବାକୁ ପଡିବ ଯାହା ଆଚ୍ଛା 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 ମଉସା ଭାଇନା କଣ ଖାଇବ? ଖାଇବେ ଆଉ କଣ ମତେ ତ ତମକୁ ଦେଖିକି ମୋର ପୁରା ଭୋକ ଶୋଷ ପୁରା ହଜିଗଲାଣି। ମୁଁ ଭାବୁଛି କଣ ଟିକେ ଆଣ ତମ ଜିନିଷ ଟିକେ ଚାଖିକି ପଳେଇବି। ଦେ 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 ମଉସା କଣ ଦେ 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 ମଉସା ଭାଇନା ଫେବରେଟ ଜିନିଷ ଖାଲି ବାରମ୍ବାର ସମ୍ପର୍କଟାକୁ ଖରାପ କରୁଛ। ନାଇଁ ନାଇଁ ବର ଭାଇନା ଡାକି ଖା ଖାଦ୍ୟଟା ବହୁତ ସ୍ଵାଦିଷ୍ଟ ଲାଗୁଛି ଯେମିତି ତମରି ହାତର ନା। ଆଉ କେତେ ଟଙ୍କା ହେଲା କହିଲା? 70 ଟଙ୍କା। ହଁ କେତେ ଟଙ୍କା ହେଇଗଲା? ଶଳା ବୁଢୀ ବର୍ଷିକିଆ ପାଇଁ ଯାହା ପଇସା ନେଇକି ଆଇଥିଲି ମତେ ଲାଗୁଛି ଗୋଟାଏ ଆଇଟମର ପଇସା ଏଇଠି ଦେଇକି ଯିବି ଆଉ। ଲାଗୁଛି ପଇସାଟା ପୁରା ଉଠିଗଲା। ସେଇଠି ମା କାହିଁ ମନ ଦୁଃଖ କରୁଛ? ଆଉ ବାବୁ ଯଦି ନାହାନ୍ତି ଆଉ ଦିନ ବେଳା ତ ବିଭୂତିର ମୋ ପାଖରେ ତମେ ଖାଇଲ ଆଉ ରାତିରେ ବିଭୂତି ମୋ ମଝିରେ ଟିକେ ଶୋଇପଡ ତ ଆଉ। ଶୋଇବି ନା ଶୋଇବି ନା ଶୋଇବି ନା ଶୋଇବୁ ମତେ ରାମ ଦାଦା କଣ କହିଲି ଶୋଇବୁ ଶୋଇବୁ ରାମ ଦାଦା କହିଲା ଶୋଇବି କେମିତି ହେଇଛି ତୋର ଗଲୁ ତୁ ଶୋଇବୁ କଣିକା କାମ କରିବା ଲୋକ କାମ କର